ମୁଁ ମିନତି, ସ୍ୱାଗତ କରୁଛି ଆଚିଭର୍ସ ନ୍ୟୁଜକୁ। ରାଜରାସ୍ତାକୁ ଓହ୍ଲାଇଲେ ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀ। ଭୁବନେଶ୍ୱର ବିଏମ୍ସିର ହଷ୍ଟେଲ ଛାଡ଼ିବା ନୋଟିସକୁ ବିରୋଧ। ରାଜରାସ୍ତାକୁ ଓହ୍ଲାଇଲେ ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀ, ଯାହାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଧାରଣା। ହଷ୍ଟେଲ ଖାଲି କରିବା ନିର୍ଦ୍ଦେଶକୁ ତୀବ୍ର ବିରୋଧ। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ଧାରଣାରେ ବସିଲେ ହଷ୍ଟେଲ ଅନ୍ତେବାସୀ। ନିର୍ଦ୍ଦେଶନାମା ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି। କରୋନା ଆଳରେ ଶିକ୍ଷାନୁଷ୍ଠାନ ବନ୍ଦ ନ କରିବା ଦାବିରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ପିଲାମାନେ କହୁଛନ୍ତି ହଷ୍ଟେଲ ବନ୍ଦ ନ କରିବା ପାଇଁ। ରାଜ୍ୟରେ ଭୟଙ୍କର ହେବାରେ ଲାଗିଛି କରୋନା। 24 ଘଣ୍ଟାରେ ରାଜ୍ୟରେ 1282 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଲଗାତାର ଭାବରେ କରୋନା ସଂକ୍ରମଣ ରାଜ୍ୟରେ ବଢ଼ିବାରେ ଲାଗିଛି। ଗତକାଲି ତୁଳନାରେ ଆଜି ଆହୁରି ବଢ଼ିଛି ସଂକ୍ରମଣ।